ଯେ ଜନତା ଦଳ ଯେଉଁ ମାତ୍ରାରେ ଟଙ୍କା କାରବାର କରିବା ବାଦେ ମଧ୍ୟ ସହରବାସୀଙ୍କର ମନ ଜିଣିବାର ବିଫଳ ହୋଇଛି। ଆମେ ବର୍ତ୍ତମାନ ଗୋଟେ ଏକମାତ୍ର ଲକ୍ଷ୍ୟ, ଇଭିଏମ୍ ମେସିନ୍ ଯଦି ସହରବାସୀଙ୍କର ସପୋର୍ଟରେ ଗଲା ଆମେ ଜିତୁଛୁ, ଇଭିଏମ୍ ମେସିନ୍ ଯଦି ରାଜ୍ୟ ସରକାର ଏପଟ ସେପଟ କରନ୍ତି କହିହେବ ନାହିଁ। ଏଇ ଜିନିଷକୁ ଦୃଷ୍ଟି ରଖି ଆମେ ଆଜି ଇଭିଏମ୍ ସେଣ୍ଟର ଯେଉଁ ଅଛି, ଯେଉଁଠି ଇଭିଏମ୍ ଗୁଡ଼ା ରଖାଯାଇଛି, ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯୋଗିଛୁ। ସିସିଟିଭିକୁ କ'ଣ 5 ମିନିଟ୍ ପାଇଁ ଷ୍ଟେ କରିହେବ ନାହିଁ? ଟେକ୍ନିକ୍ ଯୁଆଡ଼େ ଗଲାଣି, କ'ଣ ଆମେ ଏତେ ଅନୁନ୍ନତ ଅଞ୍ଚଳରେ ବଞ୍ଚୁଛୁ? ଆମର ଏରିଆରେ ବିକାଶ ଅନୁନ୍ନତ ହୋଇଛି, ଆମର ଏରିଆର ଲୋକ ଅନୁନ୍ନତ ନାହିଁ, ଆମେ ଏତେ ପଛରେ ନାହିଁ। ସିସିଟିଭି କ୍ୟାମେରା କ'ଣ ପୋଜ୍ ମାରିକିରି 2 ଘଣ୍ଟା ବ୍ରେକ୍ କରିହେବ ନାହିଁ? ଆଉ ରହିଲା ପୋଲିସ, ଯେଉଁ ପୋଲିସ ଟଙ୍କା ବାଣ୍ଟବାର ସାହାଯ୍ୟ କରୁଥିଲା ନବରଙ୍ଗପୁର ବିଜେଡି ଜନତା ଦଳର କର୍ମୀମାନଙ୍କୁ, ଟଙ୍କା ବାଣ୍ଟିଲା ବେଳକୁ ପେଟ୍ରୋଲିଂ କରୁଥିଲା, ବିଜେପି କର୍ମୀ ଘର ପିଣ୍ଡାରେ ବସିଲେ ଆଣୁଥିଲା, ଏ ପୋଲିସକୁ ଆମେ ବିଶ୍ୱାସ କରିବୁ? ରାଜ୍ୟରେ ସାରା ରାଜ୍ୟରେ ଆଜି ଆପଣମାନେ ଦେଖିଥିବେ, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଦେଖାଇଛି, କେଉଁ ସ୍ୱାଧୀନ ପ୍ରାର୍ଥୀ ଟଙ୍କା ବାଣ୍ଟୁଛି ଧରିଛନ୍ତି, କେଉଁଠି ବିଜେପି ପ୍ରାର୍ଥୀ ଟଙ୍କା ବାଣ୍ଟିଲା ବୋଲି ଧରିଛନ୍ତି, ଗୋଟେ ବିଜେଡ଼ି ପ୍ରାର୍ଥୀ ପଇସା ବାଣ୍ଟିବାଟା କେଉଁ ବି ନ୍ୟୁଜ୍ ଚ୍ୟାନେଲରେ ଆଜି ଆସିଛି? କୌଣସି ପୋଲିସ ଧରିଛନ୍ତି? ଓଡ଼ିଶା ପୋଲିସ ସରକାର ପାଖରେ ଚାକିରି କରୁନି, ବିଜୁ ଜନତା ଦଳ ପାଖରେ ଚାକିରି କରୁଛି, ଏବଂ ବିଜୁ ଜନତା ଦଳକୁ ସୁହାଇଲା ଭଳିଆ କାମ କରୁଛି, ଏଥିପାଇଁ ପୋଲିସକୁ ବିଶ୍ୱାସ ଆମର ନାହିଁ, ଆମେ ଜଗିଛୁ। ବିଜେଡ଼ିର କର୍ମୀ ତ ଖୋଦ ଶାସନ କଳ ପ୍ରଶାସନ ସମସ୍ତେ ସେମାନେ କାହିଁକି ଜଗିବେ? ଆଉ କଂଗ୍ରେସର ନାଁ ନ କହିଲେ ଭଲ, ମୋଦିଜୀ ଯେଉଁ କହିଥିଲେ କଂଗ୍ରେସ ମୁକ୍ତ ଭାରତ, ସେଇଟା ନବରଙ୍ଗପୁରଠୁ ଆରମ୍ଭ କରିକି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କଂଗ୍ରେସ ମୁକ୍ତ ଭାରତ ହୋଇଗଲାଣି। ମୁଁ ଆଗରୁ ଯେତିକି ଟିଭି ମାଧ୍ୟମରେ ସବୁ ଦେଖିଛି, ପ୍ରତ୍ୟେକ ଚ୍ୟାନେଲର ମାନେ ଇଭିଏମ୍ ଟେମ୍ପରିଂ, ଆଉ ଆମର ଗୌରୀ ଭାଇ MLA ଥରେ ଛିଡ଼ା ହୋଇଥିଲେ, ଆଉ ତାଙ୍କେ ହେବା ଥିଲା ପୁରା ମାନେ ଜିଣିଗଲେ, କିନ୍ତୁ ତାଙ୍କେ ଆଉ ଜିଣିପାରିଲେ ନାହିଁ। ଇଭିଏମ୍ ମେସିନ୍ର ତ୍ରୁଟି ଯୋଗୁଁ ଜିଣିପାରିଲେ ନାହିଁ କି କୌଣସି ପ୍ରକାର ଅସୁବିଧା ହେଲା, ସେଇ ହେତୁ ତାଙ୍କେ ଆଉ ଜିଣିପାରିଲେ ନାହିଁ। ସେହି ହିସାବରେ ମୁଁ ଯେଉଁ ଏବେ ଛିଡ଼ା ହୋଇଛି ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ରେ, ମୋତେ ବି ଟିକିଏ ସନ୍ଦେହ ହେଲାରୁ ମୁଁ ମୋ ସାଥୀ ଭାଇମାନଙ୍କୁ ଜଗାଇଛି।